ମନେ କରାଯାଉ ଗୋଟିଏ ଏକକରେ ପ୍ରକାଶିତ ରାଶି ଦୁଇଟି a ଓ b ଅଟେ। a ରାଶି ସହ b ରାଶି ଅନୁପାତକୁ a:b ବା a/b ଦ୍ୱାରା ପ୍ରକାଶ କରାଯାଏ। a ଅନୁପାତ b କୁ a ଅନୁପାତ b ବା a:b ବୋଲି ପଢ଼ାଯାଏ। ମନେକର ଗୋଟିଏ ଏକକ ମାନେ ଏକକ ସେମ୍ ରହିବ। ଯେପରି ଏଠାରେ ମିଟର ସେମ୍ ଅଛି, ପଇସା ସେମ୍ ଅଛି, ସେମିତି ଏକକ ସେମ୍ ରହିବ। ସେକେଣ୍ଡ ହେଇପାରେ, କିଲୋଗ୍ରାମ ହେଇପାରେ। ଅନ୍ୟ ଯେକୌଣସି ବି ଏକକ ଅଛି ଯାହା ଆମେ ଭୌତିକ ରାଶି ଗୁଡ଼ିକୁ ମାପିବା ପାଇଁ ବ୍ୟବହାର କରୁଛେ, ତାହା ଯାହା ଆମେ ଫିଜିକାଲ କ୍ୱାଣ୍ଟିଟିଜ ମାପିବା ପାଇଁ ବ୍ୟବହୃତ କରୁଛେ ଯେଉଁ ଏକକ ଗୁଡ଼ିକ, ସେହି ଏକକ ଗୁଡ଼ିକ ଥିବା ପ୍ରକାଶିତ ରାଶି ଦୁଇଟି ଯଦି ଆମେ a ଆଉ b ନେଲେ, a ରାଶି ସହ b ର ଅନୁପାତକୁ ଆମେ a ଅନୁପାତ b ବା a:b ଭାବେ ଲେଖିପାରିବା। a/b ଏଇଟା ହରଣ ନୁହେଁ, ଏଇଟା ହେଉଛି ଅନୁପାତ। ଅନୁପାତର ଅର୍ଥ ହରଣ ନୁହେଁ। ଏହା ସୂଚାଉଛି କି ଦୁଇଟି ପଦାର୍ଥ ମଧ୍ୟରୁ ଗୋଟିକର a ଭାଗ ଥିଲେ ଅନ୍ୟଟିର b ଭାଗ ହେବ। ମନେକର ସ୍କୁଲରେ ଆସିଛନ୍ତି 15 ଜଣ ଛାତ୍ର ଆସିଛନ୍ତି ଏବଂ 20 ଜଣ ଛାତ୍ରୀ ଆସିଛନ୍ତି। ଆମେ ସେମାନଙ୍କର ଅନୁପାତ ନେବା, କ'ଣ ନେବା? 15:20। 15:20 କୁ ଆମେ ଆହୁରି ଛୋଟ କରିକି ବି ଲେଖିପାରିବା। କ'ଣ ଲେଖିବା? ଆମେ ଲେଖିପାରିବା 15 ଅନୁପାତ 20, 15 ଅନୁପାତ 20, 15:20 କୁ ଆମେ ଛୋଟ କରିକି ତାକୁ ଆହୁରି କ୍ଷୁଦ୍ର ଆକାରରେ ଆମେ ପ୍ରକାଶ କରିପାରିବା। 5 ରେ ଉପରେ କାଟିଲେ 5×3=15, 5×20, 3:4। ଆମେ କହିପାରିବା ବିଦ୍ୟାଳୟରେ ଛାତ୍ର ଆଉ ଛାତ୍ରୀଙ୍କର ଉପସ୍ଥିତ ରହିଥିବା ଛାତ୍ର ଆଉ ଛାତ୍ରୀ ମାନଙ୍କର ଅନୁପାତ ହେଉଛି 3:4। ଅନୁପାତର ଅର୍ଥ ହରଣ ନୁହେଁ। ଏହା ସୂଚାଉଛି କି ଦୁଇଟି ପଦାର୍ଥ ମଧ୍ୟରୁ ଗୋଟିକରେ a ଭାଗ ଥିଲେ ଅନ୍ୟଟି b ଭାଗ ହେବ। ଏଇଟା ଆମେ ଜାଣିଲେ। ଅନୁପାତ a:b ରେ a ପ୍ରଥମ ପଦ। ଏଠାରେ ଆମେ ଯୋଉ ଦେଖୁଛେ a, ଆକୁ ଆମେ ପ୍ରଥମ ପଦ କହୁଛେ ଏବଂ b ହେଉଛି ଦ୍ୱିତୀୟ ପଦ। ଏଠାରେ a ଓ b ଦୁଇଟି ପଦ ବା ରାଶି। ଏ ଦୁଇଟିକୁ ଆମେ ପଦ କହିବା ବା ରାଶି କହିବା। a ପ୍ରଥମ ପଦକୁ ଆମେ ପୂର୍ବ ପଦ କହିବା। ଏଠାରେ ଯେଉଁ ପ୍ରଥମ ପଦ ବା ରାଶି ଅଛି, ଯାହାକୁ ଆମେ a ଜାଣିଛେ, a କୁ ଆମେ ପ୍ରଥମ ପଦ ବା ରାଶି ବୋଲି ଜାଣିଛେ, ତାକୁ ଆମେ କ'ଣ କହିବା? ପୂର୍ବ ପଦ। b ଯେଉଁଟା କି ଦ୍ୱିତୀୟ ପଦ ବା ଦ୍ୱିତୀୟ ରାଶି, ତାହାକୁ ଆମେ କ'ଣ କହିବା? ଉତ୍ତର ପଦ। b ଦ୍ୱିତୀୟ ପଦକୁ ବା ଦ୍ୱିତୀୟ ରାଶିକୁ ଆମେ କ'ଣ କହିବା? ଉତ୍ତର ପଦ। ଏବେ ତାହେଲେ ତୁମେ କୁହ, a ପ୍ରଥମ ପଦ ବା a ପ୍ରଥମ ରାଶିକୁ ଆମେ କ'ଣ କହିବା? ଆମେ କହିବା ପୂର୍ବ ପଦ। b ଦ୍ୱିତୀୟ ପଦ ବା ଦ୍ୱିତୀୟ ରାଶିକୁ ଆମେ କ'ଣ କହିବା? ଉତ୍ତର ପଦ କହିବା।